ଦୀପାବଳିରେ ଚାଷୀଙ୍କୁ ମିଳିବ ଖୁସି ଖବର। ଏହି ଦିନ ମିଳିବ ପରବର୍ତ୍ତୀ କିସ୍ତି। 21ତମ କିସ୍ତିକୁ ଚାଷୀଙ୍କ ଅପେକ୍ଷା। କୋଟି କୋଟି ଚାଷୀଙ୍କ ସ୍ୱାର୍ଥରେ ଅନେକ କାର୍ଯ୍ୟକ୍ରମ ନେଉଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ସରକାରଙ୍କ ସମୟ ସମୟ ସେଇଙ୍କ ହିତରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଚାଷୀମାନଙ୍କ ଆର୍ଥିକ ସୁଦୃଢ଼ତା କରିବା ପାଇଁ କେନ୍ଦ୍ର ସରକାର ପକ୍ଷରୁ ହୋଇଛି ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ନିଧି ଯୋଜନା ଅଧୀନରେ। ଏହି ଯୋଜନାରେ ଚାଷୀଙ୍କୁ ତିନିଟି କିସ୍ତିରେ 6,000 ଲେଖାଏଁ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ନିଧି ଯୋଜନା ଏପର୍ଯ୍ୟନ୍ତ 20ଟି କିସ୍ତିରେ ପଠାଇ ସାରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ରିପୋର୍ଟ ଅନୁଯାୟୀ, ଏହି କିସ୍ତି ଦୀପାବଳି ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇପାରେ। ଏହି ଯୋଜନାକୁ ନେଇ କ'ଣ ଅପଡେଟ୍ ସାମ୍ନାକୁ ଆସିଛି? ସାଧାରଣତଃ ପିଏମ୍ କିଷାନ ଯୋଜନାରେ ପ୍ରତି 4 ମାସରେ ବ୍ୟବଧାନରେ କିସ୍ତି ଟଙ୍କା ଦେଇଛନ୍ତି ସରକାର। କିଷାନ ଯୋଜନାରେ 20ତମ କିସ୍ତି ଅଗଷ୍ଟ ମାସର ଆକାଉଣ୍ଟରେ ଦେଇଥିଲେ କେନ୍ଦ୍ର ସରକାର। ଅକ୍ଟୋବର ଶେଷ ଆଡ଼କୁ କିମ୍ବା ନଭେମ୍ବର ପ୍ରଥମ ସପ୍ତାହରେ କିଷାନଙ୍କ ଯୋଜନାରେ 21ତମ କିସ୍ତି ମିଳିପାରେ। ଅକ୍ଟୋବର ମାସରେ ଦୀପାବଳିରେ ଅଛି। ଏଭଳି ପରିସ୍ଥିତିରେ ଅନୁସାରେ କରାଯାଉଛି ଯେ ସରକାରଙ୍କ ଚାଷୀଙ୍କୁ ଦୀପାବଳି ଉପହାର ସ୍ୱରୂପ 21ତମ କିସ୍ତି ପ୍ରଦାନ କରିପାରନ୍ତି। ଆଶା କରାଯାଉଛି ଯେ ପରବର୍ତ୍ତୀ କିସ୍ତି ଦୀପାବଳି ପୂର୍ବରୁ, ଅର୍ଥାତ୍ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ପ୍ରଥମରୁ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇପାରନ୍ତି। କିନ୍ତୁ ଏହାକୁ ନେଇ ଏଯାଏଁ କୌଣସି ଅଫିସିଆଲ ତାରିଖ ଘୋଷଣା ହୋଇନି। ଖୁବ୍ ଶୀଘ୍ର ଏହାକୁ ନେଇ ସରକାରଙ୍କ ତାରିଖ ଘୋଷଣା କରିପାରନ୍ତି। ଯେଉଁ ଚାଷୀମାନେ ଏହି ଯୋଜନାରେ ଲାଭ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଇ କେୱାଇସି ଅପଡେଟ୍ କରିବା ଜରୁରୀ। ଅନେକ ଥର ଭୁଲ ବ୍ୟାଙ୍କ ଆକାଉଣ୍ଟକୁ କିମ୍ବା ଅଧୀନରେ ସୂଚନା ଯୋଗୁଁ କିଛି ମିଳିବାରେ ସମସ୍ୟା ହୋଇଥାଏ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ନିଜ ଖାତାର ବିବରଣୀ, ଆଧାର କାର୍ଡ଼